ମେକ୍ସିକୋରେ ମିଳିଛି ଏଲିଏନ୍ର ଦେହାବଶେଷ। ମେକ୍ସିକୋର ସାମ୍ବାଦିକ ତଥା ଏଲିଏନ୍ ବିଶେଷଜ୍ଞ ଜେମି ମୋସାନ ଏହାର ପ୍ରଦର୍ଶନ କରିଛନ୍ତି। ଆଜ୍ଞା ହଁ, ମେକ୍ସିକୋରେ ଏକ କଙ୍କାଳ ମିଳିଛି ଯାହା ଏଲିଏନ୍ର ବୋଲି ଦାବି କରାଯାଉଛି। ଏଲିଏନ୍ ବିଶେଷଜ୍ଞ ଜେମି ମୋସନ କହିଛନ୍ତି, ପୃଥିବୀରେ କେବଳ ଗୋଟିଏ ଜୀବନସତ୍ତା ରହିଛି ବୋଲି କହିହେବନି, ଅନ୍ୟ ଗ୍ରହରେ ମଧ୍ୟ ଜୀବନସତ୍ତା ରହିଛି, ଆଉ ଯାହା ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। ବିଶ୍ୱର ଅନେକ ଦେଶରେ ଅନ୍ଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫ୍ଓ ଦେଖିବାକୁ ମିଳୁଛି। ମେକ୍ସିକୋରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଏହି ଦୁଇଟି ଏଲିଏନ୍ଙ୍କର ଦେହାବଶେଷ ପ୍ରଦର୍ଶନ କରାଯାଇଛି। ସେମାନଙ୍କର ତିନୋଟି ଲେଖାଏଁ ଆଙ୍ଗୁଠି ଥିବା ଦେଖିବାକୁ ମିଳିଛି। ସେଗୁଡ଼ିକର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ସେମାନଙ୍କର ମଣିଷ ସହିତ କୌଣସି ସମ୍ପର୍କ ନାହିଁ। ଏହି ଦୁଇଟି ଦେହାବଶେଷ 2017ରେ ପେରୁରୁ ମିଳିଛି ବୋଲି ମୌସାନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୃତଦେହଗୁଡ଼ିକ ହେଉଛି ହଜାର ବର୍ଷ ପୁରୁଣା, ଆଉ କାର୍ବନ୍ ଡେଟିଂ ପ୍ରକ୍ରିୟାରେ ଏହା ସ୍ପଷ୍ଟ ହୋଇଛି। ମେକ୍ସିକୋର ବୈଜ୍ଞାନିକ ଜୋସ୍ ଡି ବେନିଟେସ୍ କହିଛନ୍ତି, ମୌସାନ ଯେଉଁ ଦୁଇଟି ଦେହାବଶେଷ ଉପସ୍ଥାପନ କରିଛନ୍ତି ସେଗୁଡ଼ିକ ଏଲିଏନ୍ ବୋଲି ପ୍ରମାଣ ହୋଇସାରିଛି। ନାସା ୟୁଏଫ୍ଓ ଉପରେ 33 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ କୁହାଯାଇଛି ୟୁଏଫ୍ଓ ସମ୍ପର୍କରେ ଅଧିକ ଗବେଷଣା ହେବା ଉଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟି ପଟ୍।